Questa è
dulu saya datang sehari dulu ya itu kalau bisa itu biar naik ke sana ya dari kami sana besok ya pada besok ya pasti saya sangat terkejut katanya mereka dulu dia benar itu kalau dia kalau biar naik ke sana kamu pasti itu kiri Afghanistan cuci ke tanah kamu mana tuh aku mau bayar निश्चय मुझे सुजन निश्चय भाव से मेरा निश्चय आदमी सुजन मुझे सुजन अच्छे समझे कार्यक्रम को आदि अशेष धन्यवाद ଭିନ୍ନ ଚିନ୍ତାଧାରା ଏକ ଏକ୍ସଟ୍ରା ଅର୍ଡିନାରୀ ଫଟ ସେ ଛୋଟ ପିଲାଙ୍କୁ ନେଇକି ସବୁବେଳେ ଚେଷ୍ଟା କରିବେ ତାହେଲେ ସେ କ'ଣ କହିବେ ଷ୍ଟ୍ରଗଲ୍ କରିକି ଆପଣ ତ ଯେଉଁ କଥା କହିଲେ ପ୍ରଥମ ଷ୍ଟ୍ରଗଲ୍ କରିବେ ଷ୍ଟ୍ରଗଲ୍ ଏସ୍ ଫର୍ ସକ୍ସେସ୍ ଷ୍ଟ୍ରଗଲ୍ ଯିଏ କରିଛି ତେଣୁ ତା ଜୀବନରେ ସକ୍ସେସ୍ ହେବ ସେଇଟା ଭଗବାନ କରନ୍ତୁ ଆମେ ପ୍ରାର୍ଥନା କରୁଛୁ ସେ ସବୁ କାର୍ଯ୍ୟକ୍ରମରେ ସଫଳ ହେବା ଦିନକୁ ଦିନ ଗୋଟେ ଗୋଟେ ଡ୍ୟାନ୍ସ ହେଉଛି ଆଉ ବହୁତ ସଫଳତା ବି ପାଉଛନ୍ତି ଆଜିର ପ୍ରୋଗ୍ରାମ୍ ବି କ'ଣ କରିବେ ସଫଳତା ମାନେ ଆମର ଉଦ୍ଦେଶ୍ୟ ହେଲା ରଙ୍ଗିଲା ଡ୍ୟାନ୍ସକୁ ସ୍ପନ୍ଦନ କରିଛୁ ତାଙ୍କୁ କେମିତି ଆମେ ଛୋଟ ଛୋଟ ପିଲା ଯେତେ ଅନେକ ଆର୍ଟିଷ୍ଟ ଦେଖିବେ ହିରୋଇନ୍ ସବୁ ଏଇ ରଙ୍ଗିଲା ଡ୍ୟାନ୍ସ ଉଠିଛନ୍ତି ଆମେ ପ୍ଲାଟଫର୍ମ ବନାଉଛୁ ଧର ଛୋଟ ପିଲା କେମିତି କିଏ ହିରୋ ହେବ କିଏ ହିରୋଇନ୍ ହେବ ତା'ପରେ ରିଏଲ୍ ଶୋରେ କେମିତି କରିବେ ତା'ପରେ ଆମର ବଡ଼ ଭାଇ ସରୋଜ ଭାଇ ଅନେକ ଆର୍ଟିଷ୍ଟ ମାନେ ସବୁ ଆମର ଯେଉଁମାନେ ଅଛନ୍ତି ଆଉ ସବୁ ପିଲା କେମିତି ପ୍ଲାଟଫର୍ମ ଦେବାଟା ଆମର ଉଦ୍ଦେଶ୍ୟ ହେଲା ମାନେ ଏକା ଏଇ ଡ୍ୟାନ୍ସ ଆମର ଶିକ୍ଷା ହେଉଛି ହିପ୍ହପ୍ ସାଲ୍ସା ବେଲି କଣ୍ଟିନ୍ୟୁ ଓଡ଼ିଶୀ ଡ୍ୟାନ୍ସ ଫୋକ୍ ଡ୍ୟାନ୍ସ ସମ୍ବଲପୁର ତ ବିଭିନ୍ନ ପ୍ରକାର ଡ୍ୟାନ୍ସ ଶିଖା ହେଉଛି ମାନେ ଆମ ମୁଁ ଉଦ୍ଦେଶ୍ୟ ହେଲା ଯେ ମୋର ଅନେ ଏବେ ଅଛନ୍ତି 8000 ପିଲା ଆହୁରି ଅଧିକ ପିଲା କେମିତି ହେବେ ପିଲା କେମିତି ଉପରକୁ ଇମ୍ପ୍ରୁଭ୍ କରିବେ ସେଇଟା ହେଲା ମୋ ଉଦ୍ଦେଶ୍ୟ ପିଲାମାନଙ୍କୁ ନେଇକି ଗୋଟେ ଉଦ୍ୟମ କରାହେଉଛି ତାଙ୍କ କେଉଁଠି ସେମାନେ ଆଗେଇ ପାରିବେ କଳା କ୍ଷେତ୍ରରେ ଆମେ କହିବୁ ଓଡ଼ିଶା ସଂସ୍କୃତି ପରମ୍ପରାରେ ଆମର କ'ଣ ଯେଉଁ ଅନୁଭୂତି ରହି ଛୋଟ ଛୋଟ ପିଲାମାନଙ୍କୁ ନେଇ କେମିତି କିଏ ଫିଲ୍ମ କିଏ ସିରିଏଲ୍ କେମିତି କରାଯାଉଛି ଆର୍ଟିଷ୍ଟ ଫିଲ୍ମ ଆର୍ଟିଷ୍ଟ ଏଇଠି ସବୁ ଆର୍ଟିଷ୍ଟ ମାନେ ଉଠିକି ଆସିବୁ ଉଦ୍ଦେଶ୍ୟ ହେଲା ଯେ ଆମେ ଛୋଟ ଛୋଟ ପିଲା କେମିତି ଆମେ ଭବିଷ୍ୟତରେ ଆମେ ତିଆରି କରିବୁ ଓନ୍ଲି ଆମର ମଡର୍ଣ୍ଣ ଡ୍ୟାନ୍ସ ନାହିଁ ଆମର ଓଡ଼ିଶୀ ଶିଖାଉଛେ ସେମି କ୍ଲାସିକାଲ ଶିଖାଉଛୁ ଫୋକ୍ ଡ୍ୟାନ୍ସ ଶିଖାଉଛୁ ତେଣୁ ବିଭିନ୍ନ ପ୍ରକାର ଡ୍ୟାନ୍ସ ଶିଖାଉଛୁ ଓ ଆର୍ଟ ଶିଖାଉଛି ସିଙ୍ଗିଂ ଶିଖାଉଛି ସବୁ ପିଲାଙ୍କୁ କେମିତି ଆମେ କହିବା କେମିତି ପ୍ଲାଟଫର୍ମ ବନେଇବା ପାଇଁ ସେ ଉଦ୍ଦେଶ୍ୟରେ ଆରମ୍ଭ କରିଛି